ଦେଶ ଭୁଲିନି ସେଦିନର ଛାତିଥରା ଘଟଣା ଏବେ ବି 14 ଫେବୃଆରୀର ସେ ଅପରାହ୍ନ କଥା ମନେ ପଡ଼ିଗଲେ ରୁମ ଟାଙ୍କୁରି ଉଠେ। ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା 40 ବୀର ଯବାନଙ୍କୁ ଦେଶ ଜଣାଉଛି ଶ୍ରଦ୍ଧାଞ୍ଜଳି। ସେହିଭଳି ରୂପସା ଅଞ୍ଚଳରେ ଥିବା ସମୃଦ୍ଧି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶହୀଦ ଯବାନ ଅମର ରହେ ନାରାବାଜିରେ ସମଗ୍ର ରୂପସା ପ୍ରକମ୍ପିତ ହୋଇ ଉଠିଥିଲା। ଭାରତ ମାତାକୁ ଶତ୍ରୁ କବଳରୁ ରକ୍ଷା କରିବା ପାଇଁ ପ୍ରତିଜ୍ଞାବଦ୍ଧ ଥିବା ଏବଂ ଯେଉଁମାନଙ୍କ ତ୍ୟାଗ ପାଇଁ ଆମେ ଆଜି ଘରେ ସୁରକ୍ଷିତ, ସେହି ମହାନ ଆତ୍ମାମାନଙ୍କର ଦୀର୍ଘାୟୁ ଜୀବନ କାମନା ସହ ପୁଲୱାମା ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜିର ଯୁବ ସମାଜମାନଙ୍କ ମଧ୍ୟରେ ଏତାଦୃଶ୍ୟ ମନୋଭାବ ଉଚ୍ଚକୋଟୀର। ପରିଶେଷରେ ବୁଦ୍ଧିଜୀବୀ ମହଲରେ ସଂଗଠନ ପକ୍ଷରୁ କରାଯାଇଥିବା କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଭାରତ ମାତା କି ଜୟର ନାରାବାଜି ଦେଇଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।